ଓଁ ଧନ୍ୱନ୍ତରାୟ ନମଃ। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ମୁଁ ଜଣେ ପ୍ରାକୃତିକ ଚିକିତ୍ସକ। ବର୍ତ୍ତମାନ ଆଧୁନିକ ଜୀବନଶୈଳୀ, ଶାରୀରିକ ପରିଶ୍ରମର ଅଭାବ ଏବଂ ଅନିୟମିତ ଆହାର ବିହାର କାରଣରୁ ଅନେକ ରୋଗ ସୃଷ୍ଟି ହେଉଛି। ନିଜର ପାଟି ସ୍ୱାଦ ପାଇଁ ବିଭିନ୍ନ ତେଲ ଛଣା ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇ ଅନେକ ଲୋକ ବିଭିନ୍ନ ପେଟ ରୋଗ ଯଥା ଗ୍ୟାଷ୍ଟ୍ରିକ୍ ବା ଅମ୍ଳ ରୋଗ, ବାତଗୁଳ୍ମ ବା ପେଟରେ ବାୟୁଗୁଳା ବୁଲିବା, ଅମ୍ଳକ୍ଷତ ବା ଅଲସର, ପରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପଡ଼ି ଅନେକ ଅର୍ଥ ବ୍ୟୟ କରି ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କଥାରେ ଅଛି, ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ। ଗ୍ୟାଷ୍ଟ୍ରିକ୍ ବା ଅମ୍ଳ ରୋଗର ଲକ୍ଷଣ ଯଥା ଆମ୍ବିଳା ହାକୁଟି ହେବା, ପେଟ ପୋଡ଼ିବା, ଛାତି ଜଳିବା, ଗଳା କୁହୁଳିବା, ଅରୁଚି ହେବା, ପାଟିର ସ୍ୱାଦ ଖଟା ଲାଗିବା, ବାନ୍ତି ଲାଗିବା, ପେଟ ଫାମ୍ପିବା, ପିତ୍ତବାନ୍ତି ହେବା ଭଳି ଲକ୍ଷଣ ପ୍ରକାଶ ପାଏ। ଏଲୋପାଥିକ ଔଷଧ, ଆଣ୍ଟାସିଡ୍ ସିରପ୍ ସହିତ ଯେକୌଣସି ଗ୍ୟାସ୍ ବଟିକା ଖାଇଲେ କିଛି ସମୟ ପାଇଁ ଆରାମ ମିଳେ, କିନ୍ତୁ ରୋଗ ସମ୍ପୂର୍ଣ୍ଣ ଯାଏ ନାହିଁ। ଏଥିପାଇଁ ଅନେକ ଅର୍ଥ ବ୍ୟୟ କରିବାକୁ ହୁଏ। କିନ୍ତୁ ଆପଣମାନେ ନିଜେ ନିଜ ଘରେ ପ୍ରାକୃତିକ, ନିରାପଦ ଓ ସରଳ ଔଷଧ ଦ୍ୱାରା ନିଜର ଚିକିତ୍ସା କରି ରୋଗମୁକ୍ତ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଶୁଖିଲା ବେଲଶସ 200 ଗ୍ରାମ, ଶୁଣ୍ଠି ଗୁଣ୍ଡ 40 ଗ୍ରାମ, ଗୁଜୁରାତି ଗୁଣ୍ଡ 40 ଗ୍ରାମ, ଚିନି 100 ଗ୍ରାମ ମିଶାଇ କାଚ ବୋତଲରେ ପୁରାଇ ସାଇତି ରଖିବେ। ଏହି ଔଷଧକୁ ଖାଇବା ପରେ ଦିନକୁ ଦୁଇଥର ଏକ ଚାମଚ ଲେଖା ବୟସ୍କ ବ୍ୟକ୍ତି, ଛୋଟ ପିଲା ଅଧ ଚାମଚ ଥଣ୍ଡା ପାଣି ସହିତ ଖାଇଲେ ଅମ୍ଳ ରୋଗ, ଗ୍ୟାଷ୍ଟ୍ରିକ୍, ଅଲସର ଭଳି ମାରାତ୍ମକ ରୋଗ କିଛି ଦିନରେ ଭଲ ହୋଇଯିବ। ଔଷଧ ଖାଇବା ସହିତ କିଛି ଖାଦ୍ୟ ବାରଣ ମଧ୍ୟ କରିବାକୁ ହେବ। ଅଧିକ ଲୁଣ, ଖଟା, ଅଣ୍ଡା, ଶୁଖୁଆ, ଅଧିକ ରାଗ ମସଲା, ପୋଡ଼ା ଭଜା, ତେଲ ଛଣା ବଜାର ଖାଦ୍ୟ, ଭୋଜି ଭାତ ନିହାତି ବାରଣ କରିବାକୁ ହେବ। ଅଧିକ ଲୁଣ, ଖଟା, ଅଣ୍ଡା, ଶୁଖୁଆ, ରାଗ ମସଲା, ପୋଡ଼ା ଭଜା, ତେଲ ଛଣା ବଜାର ଖାଦ୍ୟ, ଡାଲି ଏସବୁ ଖାଇବାକୁ ହେବ ନାହିଁ। ବେଲ ଶସକୁ ନିଜେ ସଂଗ୍ରହ କରିପାରନ୍ତି, ନହେଲେ ଚେରମୂଳି ଦୋକାନରେ ମଧ୍ୟ ମିଳିଯିବ। ଏହା ଗୋଟିଏ ପରୀକ୍ଷିତ ଔଷଧ। ଏହି ଔଷଧ ପ୍ରୟୋଗ କରି ମୁଁ ନିଜେ ଅନେକ ଲୋକଙ୍କୁ ରୋଗମୁକ୍ତ କରିଛି। ଏହା ଆପଣଙ୍କର ନିଶ୍ଚୟ ଉପକାରରେ ଆସିବ ଏବଂ ଆପଣ ଅନ୍ୟମାନଙ୍କୁ ମଧ୍ୟ ରୋଗମୁକ୍ତ କରିପାରିବେ। ଆପଣଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ମୋତେ ଉତ୍ସାହିତ କଲେ ମୁଁ ଆପଣମାନଙ୍କ ପାଇଁ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପାଦେୟ ଭିଡ଼ିଓ ପରେ ନେଇ ଆସିବି। ଧନ୍ୟବାଦ। ଓମ୍ ଶାନ୍ତି।